କ୍ୟାପ୍ସିକମ୍ ଆଜି ମୁଁ ଏଠି ନେଇଛି। ଦେଖନ୍ତୁ ଆଳୁ ମୁଁ କିଛି ନେଇଛି, ପିଆଜ ଆମେ ତାକୁ ଭାଜିବା। ମୁଁ ଏଠି ଫୁଟଣ ପକାଇ ଫୁଟି ସାରିଲା ପରେ ପିଆଜକୁ ଦେଇଦେବା। ବଡ଼ ପିସ୍ରେ ମୁଁ ନେଇଛି, ଛୋଟ ଛୋଟ କରି ମୁଁ ଏଠି କାଟିଛି। ଆମେ ତାକୁ ହାଲକାରେ 2-3 ମିନିଟ୍ ଭାଜିବା। ଭାଜି ସାରିଲା ପରେ ଆମେ ଯେଉଁ ପରିବା କାଟିକି ରଖିଥିଲେ ଆମେ ତାକୁ ସେଥିରେ ଦେବା। ହାଲକା ଆମେ ଭାଜିବା, ଅଳ୍ପ ଟିକେ 1 ମିନିଟ୍ 2 ମିନିଟ୍ ଭାଜି ସାରିଲା ପରେ ସେଥିରେ ଆମେ ହଳଦୀ ଲୁଣ ପକାଇବା ସ୍ୱାଦ ଅନୁସାରେ। ପକାଇ ସାରିଲା ପରେ ଆମେ ତାକୁ ଗୋଳେଇ ଦେବା ପୁରା ଭଲସେ। ଗୋଳେଇକିରି 2-3 ମିନିଟ୍ ଛାଡ଼ିଦେବା ସିଝିବାକୁ। ଆମର ଅଧା ଅଧି ହେଇଗଲାଣି ଭଜା। କେତେ ବଢ଼ିଆ ଦେଖାଯାଉଛି। ପିଆଜ ବି ବଡ଼ ବଡ଼ ପିସ୍ରେ ଅଛି, ବଡ଼ ବଡ଼ ପିସ୍ ନେଇଥିଲି। ଏଠି ମୁଁ ମସଲା ଆଡ଼୍ କରୁଛି। ମସଲା ଏଠି କିଛି ପକାଇ ଆମର ଭଜା ରେଡ଼ି ହେଇଗଲା।